ବିତର୍କକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଆଜି ବିତର୍କର ବିଷୟବସ୍ତୁ ରହିଛି କଂଗ୍ରେସର ଭବିଷ୍ୟତ। କଂଗ୍ରେସ ଆଜି 136ତମ ପ୍ରତିଷ୍ଠା ଜୟନ୍ତୀ ପାଳନ କରିଥିବା ବେଳେ ଆଗାମୀ ଦିନରେ କଂଗ୍ରେସ ବୁଡ଼ି ଯାଉଥିବା ଡଙ୍ଗାକୁ ନେଇ ଆଗକୁ ବଢ଼ିବ, ରାଜ୍ୟରେ ସତ୍ତାକୁ ଫେରିବ, କ୍ଷମତାକୁ ଫେରିବ, ନା କେଉଁଠି ନା କେଉଁଠି କଂଗ୍ରେସର ସୂର୍ଯ୍ୟାସ୍ତ ଲଗାତାର ଓ ନିରନ୍ତର ଭାବେ ଏଭଳି ଆଗାମୀ ଦିନରେ ହେଇ ଚାଲିବ। ଏହାକୁ ରହିଛି ଆଜିର ବିତର୍କ କଂଗ୍ରେସର ଭବିଷ୍ୟତ। ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ, ଆମ ସହିତ ଅଛନ୍ତି ଅର୍ଗସର ସମ୍ପାଦକ ସଞ୍ଜୟ ଜେନା, ଏବଂ ଆଉ କିଛି ସମୟ ପରେ ଆମ ସହିତ ଯୋଗଦେବେ ବରିଷ୍ଠ ସାମ୍ବାଦିକ ରବିତା। ଶ୍ରୀଯୁକ୍ତ ଶରତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ କଂଗ୍ରାଚୁଲେଟ୍ କରିବି ଯେ ଦଳ 136ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ତା ସହିତ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି ଯେ ଆଗାମୀ ଦଶନ୍ଧିରେ, ଆଗାମୀ ଦିନଗୁଡ଼ିକରେ ଯେତେବେଳେ 2000ରୁ 2020 ପର୍ଯ୍ୟନ୍ତ ଦଳ ରସାତଳଗାମୀ ହୋଇଛି, ଦଳ ସତ୍ତା ହରାଇବାରେ ଲାଗିଛି, କମ୍ସେ କମ୍ ଆସନ୍ତାକାଲିଠାରୁ ଦଳ ଆଗକୁ ବଢ଼ିବ ଆପଣଙ୍କୁ ଲାଗୁଛି ଯେ ସୂର୍ଯ୍ୟୋଦୟ ହେବ କଂଗ୍ରେସର? ନିଶ୍ଚିତ ଭାବରେ, କାରଣ ଏକମାତ୍ର ଉତ୍ତର ହିଁ କଂଗ୍ରେସ ଦଳ। ଭାରତୀୟ ଜନଗଣଙ୍କର ଆଶା ଆକାଂକ୍ଷା ଏବଂ ଏ ରାଜ୍ୟବାସୀଙ୍କର ଆଶା ଆକାଂକ୍ଷାର ପ୍ରତୀକ ହେଲା କଂଗ୍ରେସ ଦଳ, ଏବଂ କଂଗ୍ରେସ ହିଁ ବିକାଶ ପଥରେ ଏ ରାଜ୍ୟକୁ ଆଗେଇ ନେଇପାରିବ। କଂଗ୍ରେସ ହିଁ ତାର ଯେଉଁ ଗ୍ରହଣ କରିଥିବା ନୀତି ଦ୍ୱାରା ଏ ରାଜ୍ୟର ବିକାଶ କରିପାରିବ, ଗରିବ ଲୋକଙ୍କର କଲ୍ୟାଣ କରିପାରିବ, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା କରିପାରିବ, ଏବଂ ଦେଶର ଅର୍ଥନୈତିକ ବିକାଶରେ ତାର ଯୋଗଦାନ କରିପାରିବ। କୃଷକମାନଙ୍କ ସମସ୍ୟା, ଛାତ୍ରମାନଙ୍କ ସମସ୍ୟା, ଯୁବକମାନଙ୍କ ସମସ୍ୟା, ମହିଳାଙ୍କ ସମସ୍ୟା କୁ ଦୂର କରିବାରେ କଂଗ୍ରେସ ହିଁ ଏକମାତ୍ର ଦଳ ଯିଏକି ସକ୍ଷମ ହେବ, ଏବଂ ଅତୀତରେ ତାର ପ୍ରମାଣ ଦେଇସାରିଛି କଂଗ୍ରେସ। କିନ୍ତୁ କଂଗ୍ରେସକୁ ଲୋକ ଗ୍ରହଣ କରୁନାହାନ୍ତି। 2000 ମସିହାରେ ଆପଣ ବିଧାନସଭାରେ 26ଟି ଆସନ ଜିତିଥିବା ବେଳେ ବର୍ତ୍ତମାନ ଏକ ଅଙ୍କକୁ ଖସି ଆସିଛି ଦଳର ସଂଖ୍ୟା, 9ରେ ପହଞ୍ଚିଛି। ସେଭଳି ଭୋଟ ପ୍ରତିଶତ ଆସି 16ରେ ପହଞ୍ଚିଲାଣି। ଲୋକ କ'ଣ ପାଇଁ ଗ୍ରହଣ କରୁନାହାନ୍ତି? ଯଦି କଂଗ୍ରେସ ଲୋକଙ୍କ ଭରସା ଯୋଗ୍ୟ ଦଳ, କଂଗ୍ରେସ ସର୍ବପୁରାତନ ଦଳ, ତାହେଲେ ଲୋକ କ'ଣ ପାଇଁ ବାରମ୍ବାର ଉପେକ୍ଷା କରୁଛନ୍ତି, ବାରମ୍ବାର ଆପଣଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ବାରମ୍ବାର ଓଡ଼ିଶାର ଲୋକେ ଏବଂ ଜାତୀୟ ସ୍ତରରେ ମଧ୍ୟ ଲୋକେ କଂଗ୍ରେସକୁ କ'ଣ ପାଇଁ ପ୍ରତ୍ୟାଖ୍ୟାନ କରୁଛନ୍ତି? ଲୋକେ କଂଗ୍ରେସକୁ ବିରତି ଦେଇଛନ୍ତି। ଆଚ୍ଛା, 20 ବର୍ଷ କଂଗ୍ରେସ ସେତେଦିନ ଶାସନ କଲା, 20 ବର୍ଷ ଧରି ବିରତି, କଂଗ୍ରେସ ଦାୟିତ୍ୱ ତୁଲେଇଲା ସଠିକ ଭାବରେ, ତେଣୁ କିଛି ସମୟ ତାକୁ ବିରତି ଦେବା, ଏ କଥା ଚିନ୍ତା କରିକି ଲୋକେ କଂଗ୍ରେସକୁ ଦୂରେଇକି ରଖିଛନ୍ତି, ଏବଂ ଭବିଷ୍ୟତରେ କଂଗ୍ରେସ ତାର ଶକ୍ତି ବୃଦ୍ଧି କରିକି, ତାର ଦକ୍ଷତା ବୃଦ୍ଧି କରିକି ନିଶ୍ଚିତ ଭାବରେ ଏ ରାଜ୍ୟର ଏବଂ ଦେଶର ସେବା କରିବ। ଆଉ କେତେ ଦିନ ବିରତି ଦେବେ ଲୋକେ? ସାର୍, 20 ବର୍ଷ ଧରି ବିରତି ଦେଲେଣି, ଏପର୍ଯ୍ୟନ୍ତ ଦଳୀୟ କନ୍ଦଳ ସବୁ ମାସରେ ସାମ୍ନାକୁ ଆସୁଛି, ସବୁବେଳେ ଦିଲ୍ଲୀ ଦୌଡ଼ ଏପର୍ଯ୍ୟନ୍ତ ଚାଲିଛି, ଆଉ କେତେ ଦିନ କଂଗ୍ରେସକୁ ଉଧେଇବା ପାଇଁ ବିରତି ଦରକାର? କେତେ ଆଉ ବିଶ୍ରାମ ନେବେ ଆପଣ? କୋଉ ଦଳରେ କନ୍ଦଳ ନାହିଁ? ଶାସକ ବିଜେଡି ଦଳରେ କନ୍ଦଳ ନାହିଁ? ପ୍ୟାରିମୋହନ ମହାପାତ୍ର ରାତିଅଧିଆ ଷଡ଼ଯନ୍ତ୍ର କରିନଥିଲେ ବିଧାୟକମାନଙ୍କୁ ଧରିକି ନବୀନ ପଟ୍ଟନାୟକକୁ ଗାଦିଚ୍ୟୁତ କରିବା ପାଇଁ? ଆଜି ବି ବିଜେଡି ଦଳରେ କ'ଣ ବିବାଦ ନାହିଁ? ଆଜି କ'ଣ ବିଜେଡି ଦଳର ମନ୍ତ୍ରୀ ଏବଂ ଏ ଯେଉଁ ବ୍ୟୁରୋକ୍ରାଟିକ୍ ଶାସନ ଚାଲିଛି, ଅମଲାତାନ୍ତ୍ରିକ ଶାସନ ଚାଲିଛି, ଏକ ସ୍ଥାଣୁ ଏବଂ ନିର୍ବାକ ସରକାର ଅଛି, ତେଣୁ ଲୋକେ କ'ଣ? କିନ୍ତୁ ଲୋକ କଂଗ୍ରେସକୁ ଗ୍ରହଣ କରୁନାହାନ୍ତି ନା? 20 ବର୍ଷ ଧରି ବିଜେଡିରେ ବିବାଦ ଥିବା ସତ୍ତ୍ୱେ 20 ବର୍ଷ ଧରି ଶାସନରେ ରହିଛି, ବିଜେପିରେ ବିବାଦ ଥିବା ସତ୍ତ୍ୱେ ବିଜେପି ଧୀରେ ଧୀରେ ଉଧେଇଛି, କିନ୍ତୁ କଂଗ୍ରେସ ଉଧେଇବା ପରିବର୍ତ୍ତେ ଦିନକୁ ଦିନ ଖସିବାରେ ଲାଗିଛି। ଆପଣ କଟୁ ସତ୍ୟକୁ ଟିକେ ଗ୍ରହଣ କରନ୍ତୁ ନା ଶ୍ରୀଯୁକ୍ତ ରାଉତ, କାରଣ ବିଜେପି ଉଧଉଛି, କଂଗ୍ରେସ ଏପର୍ଯ୍ୟନ୍ତ ଉଧେଇ ପାରୁନାହିଁ। ଆପଣ କହୁଛନ୍ତି ବୋଲି ମୁଁ ଗ୍ରହଣ କରିବି? ସାର୍, ଲୋକ ତ ଜବାବ ଦେଇଛନ୍ତି 20 ବର୍ଷ ଧରି 2 ଅଙ୍କରୁ 1 ଅଙ୍କ ହେଇଛି ବିଧାନସଭାରେ କଂଗ୍ରେସର ସଂଖ୍ୟା ଶାସନ କରିଛି, ଏବଂ ଭୋଟ ପ୍ରତିଶତ 16ରେ ପହଞ୍ଚିଛି। ଆପଣ ଯଦି ବାସ୍ତବତାକୁ ସ୍ୱୀକାର କରିବେନି ତାହେଲେ କେମିତି ହେବ? 54 ବର୍ଷ ଦେଶର ଶାସନ କ୍ଷମତାରେ ରହିଲା, 54 ବର୍ଷ କ୍ଷମତାରେ ରହିଲା, ଦାୟିତ୍ୱରେ ରହିଲା, ଦେଶ ଗଠନରେ ମନୋନିବେଶ କଲା, ଦେଶରେ ଯାହା ସାମାଜିକ ଅର୍ଥନୈତିକ ବିକାଶ ତାକୁ ଆଣିଲା, ଏବଂ ତାପରେ ଯଦି କୌଣସି ଦଳ, ରାଜନୈତିକ ଦଳ ତାର ବିକଳ୍ପ ବୋଲି ଘୋଷଣା କରିକି ରାଜ୍ୟରେ ହଉ ବା ଦେଶରେ ହଉ କିଛି ଦିନ ପାଇଁ କ୍ଷମତାକୁ ଆସିଥାନ୍ତି, ତାହେଲେ ଏଥିରେ କଂଗ୍ରେସ କାହିଁକି ବିଚଳିତ ହବ? 20 ବର୍ଷ କିଛି ଦିନ ନୁହେଁ ଭାବରେ ତାର ପୂର୍ବ ଅତିକ୍ରମ ହେଲାଣି। ଲୋକ ଆଜି ଆସନ୍ତାକାଲି ହୁଏତ ଭାବିପାରନ୍ତି ଯେ ଏକଥା ଟାଇଗର କହି, ଯେମିତି ଏକଥା ଟାଇଗର ପିକ୍ଚର ଆସିଥିଲା ସେମିତି କହିଦେଇପାରନ୍ତି, ଏକଥା କଂଗ୍ରେସ ଏହା ମଧ୍ୟ କହିଦେଇପାରିବେ। 20 ବର୍ଷ ସାର୍ ଆଜିକାଲିର ସମୟ ନୁହେଁ ସାର୍। ଆପଣ ଯାହା କହୁଛନ୍ତି ଆମେ ଉପଲବ୍ଧି କରୁଛୁ, 20 ବର୍ଷ ଗୋଟିଏ ଦୀର୍ଘ ବ୍ୟବଧାନ ହେଇଗଲା। ଆଜ୍ଞା,
କିନ୍ତୁ ରାଜନୀତିରେ କ୍ଷମତାରେ ରହିବା, କ୍ଷମତା ବାହାରେ ରହିବା, ଉତ୍ଥାନ ପତନ, ଇଏ ଗୋଟେ ନିତ୍ୟ ନୈମିତିକ ଏ ନିୟମ ଏବଂ ସେଥିରେ ଯଦି ଆମେ ରହିଲୁ, କିନ୍ତୁ ଗୋଟିଏ କଥା ଆପଣ ଯୋଉଟା କହିଲେ ଯେ ଦୀର୍ଘ ଦିନ ବ୍ୟବଧାନ ରହିଗଲା ଓଡ଼ିଶାରେ, ଓଡ଼ିଶା ରାଜ୍ୟରେ 20 ବର୍ଷର ବ୍ୟବଧାନ ରହିପଡ଼ିଲା, ସେଥିପାଇଁ ବହୁବିଧ କାରଣ ଦାୟୀ ଏବଂ କଂଗ୍ରେସ ଦଳ ଭିତରେ ସେ ଅନ୍ତର୍ନିହିତ ଶକ୍ତି ଅଛି, ସେ ସବୁ ବିବାଦଠୁ, ସେ ସବୁ ବିପତ୍ତିଠୁ ନିଜକୁ ମୁକ୍ତ କରିକି କିଭଳି ଭାବରେ ପୁଣି ଥରେ ଶାସନ କ୍ଷମତା ସେ ନେଇପାରିବ ଏବଂ କଂଗ୍ରେସ ପୁଣି ଥରେ କେମିତି ଉଠିବ, ଏବଂ କଂଗ୍ରେସ ଦଳ ଭିତରେ ସେ ଅନ୍ତର୍ନିହିତ ଶକ୍ତି ଅଛି, ନିଶ୍ଚିତ ଭାବରେ ସେ ଶକ୍ତିର ବିକାଶ ହେବ ଠିକଣା ସମୟରେ, ଏବଂ କଂଗ୍ରେସ ଦଳ ଏ ରାଜ୍ୟରେ ଏବଂ ସେବା କରିବାର କ୍ଷମତାରେ ରହିକି ସେବା କରିବାର ଦାୟିତ୍ୱ ମଧ୍ୟ ବହନ କରିବ। ଶ୍ରୀଯୁକ୍ତ ସଞ୍ଜୟ ଜେନା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ହୁଏତ ଶରତ ରାଉତଙ୍କୁ ଟିକେ କଷ୍ଟ ହେଉଛି ସତକୁ ଗ୍ରହଣ କରିବା ପାଇଁ, କିନ୍ତୁ 20 ବର୍ଷ ଧରି ରାଜ୍ୟରେ କଂଗ୍ରେସକୁ ଲୋକ ଗ୍ରହଣ କରୁନାହାନ୍ତି। ଆଜି 136ତମ ପ୍ରତିଷ୍ଠା ଦିବସ ପାଳନ କରିଛି କଂଗ୍ରେସ। କଂଗ୍ରେସର ସ୍ଥିତି ଆଗାମୀ ଦିନରେ ଆପଣ କେମିତି ଦେଖୁଛନ୍ତି? କାରଣ ଆପଣ ରାଜନୀତିକୁ ବହୁତ ପାଖରୁ ଦେଖିଛନ୍ତି ଏବଂ କଂଗ୍ରେସ ରାଜନୀତିକୁ ମଧ୍ୟ ବହୁତ ପାଖରୁ ଦେଖିଛନ୍ତି। ଆଗାମୀ ଦିନରେ ପୌର ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, ପରେ ପରେ ସାଧାରଣ ନିର୍ବାଚନ ମଧ୍ୟ ହେବ। କଂଗ୍ରେସକୁ ବର୍ତ୍ତମାନ ଆପଣ କେଉଁଭଳି ଦେଖୁଛନ୍ତି ଆଗାମୀ ଦିନରେ? ଅପୂର୍ବ ବାବୁ, ଆପଣ ଶରତ ବାବୁଙ୍କ ସାଙ୍ଗରେ ଟିକେ ତର୍କକୁ ଯାଉଥିଲେ, କାହିଁକି ଗ୍ରହଣ କରୁନାହାନ୍ତି। ଶରତ ବାବୁ ଗୋଟେ ଶବ୍ଦ କହୁଥିଲେ ଯେ ଭାରତୀୟ ଲୋକମାନେ, ଓଡ଼ିଶାର ଲୋକମାନେ ଟିକେ ବିରତି ଦେଇଛନ୍ତି। ଦେଖନ୍ତୁ, ଗୋଟିଏ କଥାରେ ମୁଁ ସହମତ, ରାଜନୀତିରେ ଗୋଟିଏ ଦଳ ଜିତୁଛି ମାନେ ଜିତିବ, ଆଉ ଗୋଟିଏ ଦଳ ହାରୁଛି ମାନେ ହାରିବ, ଏମିତି କିଛି ତର୍କ ନାହିଁ। ଯେଉଁ ଦଳ ହାରିଛି ସିଏ ପରବର୍ତ୍ତୀ ସମୟରେ ଜିତିପାରେ। ଯେହେତୁ ଶରତ ବାବୁ କଂଗ୍ରେସର ଜଣେ ବରିଷ୍ଠ ନେତା, ତାଙ୍କର ଅପେକ୍ଷା ରହିବ, ତାଙ୍କର ଆଶା ରହିବ, କାରଣ ସିଏ ସେଇ ଲଢ଼େଇରେ ଅଛନ୍ତି। କଂଗ୍ରେସ ପୁଣି ବାଉନ୍ସ ବ୍ୟାକ୍ କରିବ, 20 ବର୍ଷ ହେଲା ପରେ ବି ପୁଣି କଂଗ୍ରେସ ଆଉ ଥରେ ଉପରକୁ ଉଠିବ। ଏଇ ଯେଉଁ ଶରତ ବାବୁଙ୍କର ସକାରାତ୍ମକ ଚିନ୍ତା ରହିଛି, ଇଏ ଅସମ୍ଭବ ନୁହେଁ, ହେଇବି ପାରେ। ତାର ଅପର ଦିଗଟା ହେଲା ନ ହେଇବି ପାରେ। ମୋତେ ଜଣେ ରାଜନୈତିକ ବିଶ୍ଳେଷକ ଭାବରେ ଯେତେବେଳେ ମୁଁ ପ୍ରସଙ୍ଗକୁ ଦେଖୁଛି, ମୋତେ କିଛି ତଥ୍ୟ ଆଧାରରେ ଯିବାକୁ ପଡ଼ିବ। ମୋତେ ସାରା ଭାରତର ସ୍ଥିତି ଆଉ ଓଡ଼ିଶାର ସ୍ଥିତିକୁ ଆଲୋଚନା କରିବା ପାଇଁ ପଡ଼ିବ। ଓଡ଼ିଶା ପାଖରେ ହେଲା ପଶ୍ଚିମବଙ୍ଗ, ଏଥିରେ CPM ଦୀର୍ଘ ବର୍ଷ ଧରିକି BJD ଭଳିଆ ଶାସନ କଲା। ବେଙ୍ଗଲରେ ମମତା ବାନାର୍ଜୀ, କଂଗ୍ରେସର ବ୍ରେକୱେ ଗ୍ରୁପ୍, ଆଙ୍କର ଉତ୍ଥାନ ହେବା ପୂର୍ବରୁ କଂଗ୍ରେସ CPM ସାଙ୍ଗରେ ହାରିଲା ସିନା, ହେଲେ 32-33% ଭୋଟରୁ କେବେ ତଳକୁ ଗଲା ନାହିଁ। ଲଗାତାର ଧରିକି କଂଗ୍ରେସ ପଶ୍ଚିମବଙ୍ଗରେ ସକ୍ରିୟ ବିରୋଧୀ ଦଳ ଭାବରେ 25 ବର୍ଷ କାଳ ବଞ୍ଚିକି ରହିଲା। କିନ୍ତୁ ଶରତ ବାବୁଙ୍କୁ କିଛି ମୁଁ ତଥ୍ୟ ଆଧାରରେ ଆଜି ଆମେ ବିତର୍କ କରିବା। ଆପଣ ଶରତ ବାବୁଙ୍କ ସହିତ କାହିଁକି ମାନୁନାହାନ୍ତି, କାହିଁକି ମାନୁନାହାନ୍ତି ବୋଲି ଆପଣଙ୍କ ଗୋଟିଏ ପକ୍ଷ ରଖିବା ପାଇଁ ଚାହୁଁଥିଲେ। ଅପୂର୍ବ ବାବୁ, ମୁଁ ଆପଣଙ୍କ ମାଧ୍ୟମରେ ଶରତ ବାବୁଙ୍କୁ କିଛି ତଥ୍ୟ ଦେଉଛି। ଶରତ ବାବୁ, ଗୋଟିଏ କଥା ଥରେ ଆପଣ ବିଚାର କରନ୍ତୁ। 95 ମସିହାରେ ଆପଣ 80 ସିଟ୍ ପାଇଲେ, 38% ଭୋଟ ପାଇଲେ। ଆପଣ 2000 ମସିହାରେ ହାରିଗଲେ, ଇଏ ରାଜନୀତିରେ ଥରେ ଜିତିବେ ଥରେ ହାତିବେ, ଇଏ ତଥ୍ୟକୁ ତ କୁହାଯାଇପାରେ। କିନ୍ତୁ ମୁଁ 2004, 2009, 2014, 2019 ଯେତେବେଳେ ମୁଁ ତଥ୍ୟକୁ ହିସାବ କରିବି, 14 ମସିହାରେ 33%, 9 ମସିହାରେ 29%, 14 ମସିହାରେ 25%, 19 ମସିହାରେ 16%, 17% ଧରିଦେବା, 4-9 ଭିତରେ -4, 9-14 ଭିତରେ -4 ହେଇଗଲା 8, ଆଉ 14-19 ଭିତରେ -8। ଇଏ 16% ଭୋଟ ଯଦି 4 ମସିହାରୁ 19 ମସିହା ଭିତରେ ଆପଣ ପଛକୁ ଯାଇଛନ୍ତି। ମୋତେ ଥରେ 95 ମସିହାକୁ ଆଉ 95 ମସିହା ପୂର୍ବର ସ୍ଥିତିକୁ ଥରେ ଶରତ ବାବୁ ଆପଣଙ୍କ ପାଖରେ ଜଣେ ରାଜନୈତିକ ବିଶ୍ଳେଷକ ଭାବରେ ମୁଁ ଆନାଲିସିସ୍ କରିବା ପାଇଁ ଚାହୁଁଛି। ଏ ବିତର୍କରେ ବୋଧେ ରବିଦା ମୁଁ 2 ଜଣ ରହିବାର ଥିଲୁ ସାମ୍ବାଦିକ, ଆମେ ପକ୍ଷ ନୁହଁ କି ବିପକ୍ଷ ନୁହେଁ। ସତ୍ୟ ହେଉଛି ଯେ 95 ମସିହା ପୂର୍ବରୁ ଓଡ଼ିଶା ରାଜନୀତିରେ BJP ଇନକନ୍ସିକ୍ୱେଣ୍ଟାଲ ଥିଲା। BJP ଅଛି ବା ନ ଅଛି ତାର କିଛି ମତଲବ ନଥିଲା। 95 ମସିହାରେ BJP 7.5% ଭୋଟ ପାଇକି ଇଏ ଗୋଟିଏ ରାଜନୈତିକ ଶକ୍ତି ଭାବରେ ନିଜର ପ୍ରେଜେନ୍ସକୁ କେବଳ ଦେଖେଇଲା। ଇଏ
95 ମସିହାରୁ 2019 ମସିହା ଭିତରେ ବିଧାନସଭାରେ ବିଜେପିର ଭୋଟ 32%ରେ ପହଞ୍ଚିଲା, ଆଉ କଂଗ୍ରେସର ଭୋଟ ଆ ଭିତରେ କମିକି 17ରେ ପହଞ୍ଚିଲା। ଯଦି ମୁଁ ହିସାବ କରିବି -4 -4 -8 ଆ ପରେ -16 ହବା ପରେ ବିଜେପି 2 ନମ୍ବର 3 ନମ୍ବରରୁ 2 ନମ୍ବରକୁ ହବା ପରେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳରୁ ହଟିକି ଏକକ ସଂଖ୍ୟାର ବିଧାନସଭାରେ ଦଳ ହବା ପରେ ଆଉ ଆଶା ନ କରାଯିବ ମୁଁ କହିପାରିବି ନାହିଁ। କଂଗ୍ରେସ ବାଉନ୍ସ ବ୍ୟାକ୍ କରିବ ନାହିଁ, ହୁଏ ନାହିଁ, ଏମିତି ତର୍କ ମୁଁ ଦେଇପାରିବି ନାହିଁ। କିନ୍ତୁ ଯେଉଁ ଟ୍ରେଣ୍ଡ କହୁଛି, ଏ ଟ୍ରେଣ୍ଡରେ ସମ୍ଭାବନାର ଯଦି ମୁଁ ପରମୁଟେସନ କମ୍ବିନେସନ ମୁଁ ହିସାବ କରିବି, ଆଶା ଟିକେ କମ୍ ଲାଗିବ। ଶରଦ ବାବୁ ଆଶା ନ ରଖିବେ ମୁଁ କହୁନି, କିନ୍ତୁ ଆଶା କମ୍ ଲାଗିବ। ଆଉ ଗୋଟେ ଭୀଷଣ ତଥ୍ୟ ମୁଁ ଦଉଛି ଯେ 2019 ଲୋକସଭା ନିର୍ବାଚନରେ ବିଜେଡ଼ିକୁ ମିଳିଲା 91 ଲକ୍ଷ, ବିଜେଡ଼ିକୁ ମିଳିଲା 17 ଲକ୍ଷ ଭୋଟ, ବିଜେପିକୁ ମିଳିଲା 91 ଲକ୍ଷ ଭୋଟ, ଆଉ କଂଗ୍ରେସକୁ ମିଳିଲା 32 ଲକ୍ଷ ଭୋଟ। ଯଦି ଇଏ ଯଦି ପରସେଣ୍ଟେଜରେ ହିସାବ କରିବା, ବିଜେଡ଼ିର 43, ବିଜେପିର 33-38 ଆଉ କଂଗ୍ରେସର ହେଇଗଲା 13%। ଇଏ ଯେଉଁ ସ୍ଥିତି କଂଗ୍ରେସର ରିଭାଇଭାଲ ପାଇଁ ଯେଉଁ ଆହ୍ୱାନ, ଇଏ ଆହ୍ୱାନ କାହିଁ କେତେ ଗୁଣ ବଢ଼ିଯାଉଛି। ଇଏ ଭିତରେ ଏଇ ଯେଉଁ ଆହ୍ୱାନକୁ ସାମ୍ନା କରି କେମିତି କଂଗ୍ରେସ ବଢ଼ିବ, ତାର ରୋଡ୍ ମ୍ୟାପ୍ କ'ଣ ଅଛି, ଲୋକ ବିରତି ଦେଇଛନ୍ତି ଆଣିବେ। ଗୋଟେ ଯେତେବେଳେ ଦୁଇ ପାର୍ଟିୟ ବ୍ୟବସ୍ଥା ଥାଏ, ସିଧା ପ୍ରତିଦ୍ୱନ୍ଦ୍ୱୀ ଥାଏ, ଏପାର୍ଟି ନଥିଲେ ସେପାର୍ଟି ହୁଏ। ଏଥିରେ ଓଡ଼ିଶାରେ ଆଉ ଦୁଇମୁଖୀ ଲଢ଼େଇ ନାହିଁ। ଶରଦ ବାବୁ ଯେତେବେଳେ ଜେବି ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଯୁବ ମନ୍ତ୍ରୀ ଥିଲେ, ସେତେବେଳେ ଓଡ଼ିଶା ଦୁଇ ପାର୍ଟି ଥିଲା। ଏବେ ଓଡ଼ିଶା 3 ପାର୍ଟି ହେଇଯାଇଛି, ଆଉ 3 ପାର୍ଟିରେ କଂଗ୍ରେସ ତୃତୀୟ ସ୍ଥାନକୁ ଯାଇଛି ଆଉ ପୋର ତୃତୀୟ ସ୍ଥାନକୁ ଯାଇଛି। ଆ ଭିତରେ କେମିତି କଂଗ୍ରେସକୁ ରିଭାଇଭ କରିବେ, ଇଏ ଶରଦ ବାବୁ କରିପାରିବେ ନାହିଁ ବୋଲି ମୁଁ କହୁନି, ବଟ୍ ଆହ୍ୱାନଟା ବଡ଼ ଅଛି, ତାର ରୋଡ଼ମ୍ୟାପ୍ ତାଙ୍କୁ କହିବାକୁ ପଡ଼ିବ, ବିରତି ତ ଶବ୍ଦ ନୁହେଁ। ଓକେ, ସୁଯୁକ୍ତ ରାଉ ଜବାବ ରଖନ୍ତୁ ଯେ କେଉଁଭଳି ଭାବେ କଂଗ୍ରେସ ପୁଣି ଥରେ ସତ୍ତାକୁ ଆସିବ, କାରଣ ଦୀର୍ଘ ବର୍ଷ ଧରି ଆପଣ ସତ୍ତାରେ ନାହାନ୍ତି, ଦଳୀୟ କନ୍ଦଳ ତୀବ୍ର ମାତ୍ରାରେ ଚାଲିଛି ଏବଂ ଅନେକ ବର୍ଷ ଧରି ଆପଣ ସତ୍ତାରୁ ଦୂରେଇ ରହିଛନ୍ତି। ତ ପ୍ରକୃତରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କଂଗ୍ରେସ ସତ୍ତା ହରାଇବାର ରୋଗ ଜାଣିପାରୁନାହିଁ ନା ରୋଗର ବ୍ୟାଧି ଜାଣି ଏପର୍ଯ୍ୟନ୍ତ କଂଗ୍ରେସ ଉପଯୋଗ ଠିକ୍ସେ କରିପାରୁନାହିଁ? ପ୍ରକୃତରେ ଆପଣ ରୋଗ ଚିହ୍ନିପାରୁନାହାନ୍ତି ନା ଠିକ୍ସେ ଔଷଧ ରୋଗକୁ ଦେଖି ବ୍ୟବହାର କରିପାରୁନାହାନ୍ତି, କେଉଁଥିପାଇଁ କଂଗ୍ରେସ ଏତେ ପଛରେ? ନାଇଁ, ସଜୟ ବାବୁ ଜଣେ ଦକ୍ଷ ରାଜନୈତିକ ବିଶ୍ଳେଷକ ଭାବରେ ତାଙ୍କର ମତ ଉପସ୍ଥାପନ କଲେ ଏବଂ ତଥ୍ୟ ସହିତ ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ମୁଁ ଖାଲି କେତେ ଗୁଡ଼ିଏ ପ୍ରଶ୍ନ କରିବା ପାଇଁ ଚାହୁଁଛି। ସାଧାରଣତଃ ଆମ ମନରେ କାହିଁକି ସେ ପ୍ରଶ୍ନ ଆସୁଛି ଯେ କଂଗ୍ରେସ ଆଉ ରିଭାଇଭ କରିବ ନାହିଁ ବା କଂଗ୍ରେସ ଆଉ ଥରେ ଓଡ଼ିଶା ରାଜ୍ୟରେ କ୍ଷମତାସୀନ ହେଇପାରିବ ନାହିଁ? କାରଣ କ'ଣ ନା, 20 ବର୍ଷ ଧରିକି ଗୋଟିଏ ଦଳ ଶାସନ କରିକି ନିରବଚ୍ଛିନ୍ନ ଭାବରେ ଶାସନ କରି ଆସୁଛି, କଂଗ୍ରେସ ବିରୋଧୀ ଦଳ ହିସାବରେ ତାକୁ ମାତ୍ ଦେଇପାରୁନାହିଁ। ଦ୍ୱିତୀୟ କଥା ହେଲା, ଆଉ ଗୋଟିଏ ଦଳ ବର୍ତ୍ତମାନ ଜାତୀୟ ଦଳ ବର୍ତ୍ତମାନ ସିଏ ଆସିକି ପଶିକି କଂଗ୍ରେସର ଯେଉଁ ସ୍ଥାନ ଦ୍ୱିତୀୟ ସ୍ଥାନ ଥିଲା ତାକୁ ମଧ୍ୟ ଦଖଲ କରିବା ଆରମ୍ଭ କଲାଣି, ଏଇ ତ ପ୍ରଶ୍ନ। ଏବଂ ମୁଁ କହିବା ପାଇଁ ଚାହେଁ ଯେ କାହିଁକି 1995 କଂଗ୍ରେସ ବିଜେପିର ଯେଉଁ ସ୍ଥିତି ଥିଲା ଅଚାନକ ସ୍ଥିତି 1919 କାହିଁକି ବଦଳିଗଲା, କ'ଣ କାରଣ ଥାଇପାରେ? ବିଜେପି କ'ଣ ଏଭଳି କିଛି ଆଖିଦୃଶିଆ କାମ କଲା ନା ବିଜେପିର ଆଉ କିଛି ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଧ୍ୟାନ ରହିଲା ବା ସ୍ୱତନ୍ତ୍ର ଓଡ଼ିଶାକୁ ଗୋଟେ ସାହାଯ୍ୟ କରି ପକାଇଲା ବା ଏକ ଗୋଟେ ଲୋକବିମୁଖୀ କାର୍ଯ୍ୟ କରି ପକାଇଲା, କେଉଁଥିପାଇଁ ଭୋଟ ପରସେଣ୍ଟେଜ ବଢ଼ିଗଲା? ଆମେ ତାକୁ ମଧ୍ୟ ଜାଣିବା ଦରକାର ଯେ କେଉଁଥିପାଇଁ ବିଜେପିର ଇଏ ଭୋଟ ପରସେଣ୍ଟେଜ ବଢ଼ିଗଲା, ଆସନ ସଂଖ୍ୟା ମଧ୍ୟ ବିଧାନସଭାରେ ବଢ଼ିଗଲା, ଲୋକସଭାରେ ମଧ୍ୟ କିଛି ସେମାନେ ଆସନ ପାଇଲେ, ଯାହାର ଉତ୍ତର ସିମ୍ପଲ ଫଣ୍ଡା ହେଲା ସାର୍, ଆମେ ଗ୍ରହଣ କରୁଛନ୍ତି ନା? ତାହେଲେ ଶରଦ ରାଉତ ଆପଣ କହନ୍ତୁ ଯେ ଯଦି ବିଜେପିକୁ ଗ୍ରହଣ କରୁଛନ୍ତି ଲୋକେ, ତାହେଲେ କଂଗ୍ରେସକୁ କ'ଣ ଗ୍ରହଣ କରୁନାହାନ୍ତି? ତାର ଉତ୍ତର କିଏ ଦେବେ ଏପର୍ଯ୍ୟନ୍ତ? ନା ଆପଣମାନେ ଉତ୍ତର ଦେଉଛନ୍ତି ନା ଉତ୍ତର ନିଜେ ପାଉଛନ୍ତି? କାହିଁକି
2019 ନିର୍ବାଚନରେ କାହିଁକି ବିଜେପି କି ଲୋକ ବିଜେପି ଅଧିକ ସଂଖ୍ୟାରେ ଆସନ ପାଇଲା, ଅଧିକ ଭୋଟ ପରସେଣ୍ଟେଜ ସେୟାରିଂରେ ତାର ବଢ଼ିଗଲା। ଏଇଥିପାଇଁ ବଢ଼ିଗଲା ଯେ ବିଜେପି କ୍ଷମତାସୀନ ଦଳ ଏବଂ ତାର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଲେ। ଯଦି ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ନ ହୋଇଥାନ୍ତେ ଓଡ଼ିଶାରେ, ପେଟ୍ରୋଲିୟମ ଡିପାର୍ଟମେଣ୍ଟ ଯଦି ନ ନେଇଥାନ୍ତେ ଏବଂ ପ୍ରଚୁର ଅର୍ଥ ଯଦି ଏଠି ବ୍ୟୟ ନ କରିଥାନ୍ତେ, ତାହେଲେ ବିଜେପି ଯେଉଁ ଅବସ୍ଥାରେ ଥିଲା ସେ ଅବସ୍ଥାରେ ଉନ୍ନତି ହୋଇନଥାନ୍ତା। ଅର୍ଥାତ୍ କଂଗ୍ରେସର ବିପର୍ଯ୍ୟୟ ପାଇଁ ବିଜେପି ଦାୟୀ, ଆପଣଙ୍କ ଦଳ ଦାୟୀ ନୁହେଁ, ଆପଣଙ୍କ ନେତା ଦାୟୀ ନୁହନ୍ତି, କଂଗ୍ରେସର ଏଇ ବିପର୍ଯ୍ୟୟ ପାଇଁ ବିଜେପି ଦାୟୀ। ଆପଣ ଏହା ତ କହିବାକୁ ଚାହୁଁଛନ୍ତି ନା? ବିଜେପିର କଳାଧନ ହିଁ ନାହିଁ। ଓକେ, ଏବଂ ଯେଭଳି ଭାବରେ ଏଠି କଳାଧନ ସେ ବ୍ୟୟ କଲେ, 2000-2009 ମସିହା ବିଜେଡି ସାଙ୍ଗରେ ରହିକି ସେ ଯୋଉ ଶିଖିଲେ, ଯୋଉ ଟ୍ରିକ୍ ଶିଖିଲେ, ଅତ୍ୟଧିକ ଅଧିକ ବ୍ୟୟ କରିକି ବିରୋଧୀ ପକ୍ଷକୁ ଆମେ ମାତ ଦେଇପାରିବା। ଆପଣ ଯୋଉ 9ଟି ଆସନରେ ଜିତିଛନ୍ତି ସେଠି କଂଗ୍ରେସର କଳାଧନ ଦାୟୀ, କଂଗ୍ରେସର ଜିତ ପାଇଁ ଆପଣ ଯୋଉ 9ଟି ଆସନରେ ଜିତିଛନ୍ତି ସେଠି କଂଗ୍ରେସର କଳାଧନ ଦାୟୀ? ଏହା ବି ମାନି ନିଅନ୍ତୁ, ଯଦି ପଇସା ଦ୍ୱାରା ଲୋକମାନଙ୍କୁ କିଣି ହେଉଛି ଏବଂ ଆପଣ ଜିତି ଯାଉଛନ୍ତି, ତାହେଲେ ବିଜେପି ଯେଉଁ ଆସନ ଗୁଡ଼ିକ ଜିତିଛି କଳାଧନ ବ୍ୟୟରେ ଜିତିଛି, ଏବଂ ଆପଣ ଯେଉଁ ଆସନ ଗୁଡ଼ିକ ଜିତିଛନ୍ତି ତାହା ମଧ୍ୟ କଳାଧନ ଲଗେଇ ଜିତିଛନ୍ତି, ତାହା ମଧ୍ୟ ସ୍ୱୀକାର କରନ୍ତୁ ନା? ଆପଣ ପୁଣି ଅନ୍ୟ ପ୍ରକାରର କହୁଛନ୍ତି। କେତେବେଳେ କହିଲି ବିଜେପି ଲୋକଙ୍କୁ କିଣିଲା ବୋଲି? ଆପଣ କଳାଧନ କହୁଛନ୍ତି, ତାହେଲେ ଧନ କୋଉଠି ବ୍ୟୟ ହେଲା? ମୁଁ ସେ କଥା କହି ନାହିଁ, ମୁଁ କହିଲି ଅତ୍ୟଧିକ କଳାଧନ ର ପ୍ରୟୋଗ କରିବା ଦ୍ୱାରା ନିର୍ବାଚନରେ ଯାହା ସଫଳତା ମିଳିଛି, ଯୋଉ ଅତ୍ୟଧିକ ବ୍ୟୟ କରିବା ଦ୍ୱାରା ପଇସା, ସେଥିରେ ସେ କିଛି ଲାଭ ଉଠାଇଛନ୍ତି ବିଜେପି? ମୁଁ ଏକଥା କହିଛି, ମୁଁ ଭୋଟର କିଣିଲେ କୋଉଠି କିଣିଲେ କୋଉଠି ଦେଲେ ମୁଁ ସେ କଥା କହୁନାହିଁ। ଓକେ, ଦ୍ୱିତୀୟ କଥା ହେଲା ବିଜେଡି, ବିଜେଡି କ'ଣ, ବିଜେପି ବିଜେଡି କାହିଁକି ଭୋଟ ଦେଉଛନ୍ତି ଲୋକେ? କଣ ବିଜେଡି କଣ ଉନ୍ନତି କଲା? କେତେ ଇରିଗେସନ ପଟେନ୍ସିଆଲିଟି ବଢେଇଲା? କେତେ ସ୍କୁଲ କଲେଜ ଖୋଲିଲା? କେତେ ଡାକ୍ତରଖାନାରେ ଡାକ୍ତର ଦେଲା ବା କଣ ଉନ୍ନୟନମୂଳକ କାର୍ଯ୍ୟ କଲା? କେତୋଟି ବ୍ରିଜ କଲା? କେତୋଟି ବଡ ଜଳସେଚନ ପ୍ରକଳ୍ପ କଲା? କେତେ ଗାଁ ବିଦ୍ୟୁତକରଣ କଲା ଯୋଉଥିପାଇଁ କି ଲୋକ ଭୋଟ ଦେଲେ? ଏସବୁ ନ କରିକି ବିଜେପି କେମିତି ଭୋଟ ଦେବେ? ଲୋକ ତ ଭୋଟ ଦେଉଛନ୍ତି ନା, ଲୋକେ ତ ଗ୍ରହଣ କରୁଛନ୍ତି, ଗଣତନ୍ତ୍ରରେ ଲୋକେ ଯାହାକୁ ଭୋଟ ଦେବେ ସେ ହିଁ ସର୍ବେ ସର୍ବା ଦେଉଛନ୍ତି। ତ ସତ୍ୟ ଦଉଛନ୍ତି ବୋଲି ଦଉ ନାହାନ୍ତି ବୋଲି ମୁଁ କହିପାରିବି କି? ଦଉଛନ୍ତି, କିନ୍ତୁ କାହିଁକି ଦଉଛନ୍ତି, କୋଉଥିପାଇଁ ଦଉଛନ୍ତି ଲୋକେ ଜାଣନ୍ତି ଏବଂ ଆପଣମାନେ ବି ଉଣା ଅଧିକ ଜାଣିଛନ୍ତି। ଓକେ, ଯେ ଏଭଳି ଭାବରେ ଆପଣ ଆତ୍ମସମୀକ୍ଷା କରୁଛନ୍ତି କିନ୍ତୁ ପ୍ରକୃତରେ ମେଡିସିନ କ'ଣ ଦରକାର ତାହା ଜାଣିପାରୁନାହାନ୍ତି ବୋଧେ। ଶ୍ରୀଯୁକ୍ତ ରବିଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ରବିଦାସ, କଂଗ୍ରେସର ଆଗାମୀ ଭବିଷ୍ୟତ କ'ଣ? ଶ୍ରୀଯୁକ୍ତ ଶରତ ରାଉତ ଯେଭଳି ଭାବେ ଯୁକ୍ତି ରଖୁଛନ୍ତି ଯେ କେଉଁଠି ନା କେଉଁଠି ବିଜେପିର ଅଭ୍ୟୁଦୟ କଂଗ୍ରେସକୁ ବିପର୍ଯ୍ୟୟ ଆଡ଼କୁ ନେଇଛି ଏବଂ କେଉଁଠି ନା କେଉଁଠି କଂଗ୍ରେସ ବୋଧହୁଏ ମଡର୍ଣ୍ଣ ଡେ ପଲିଟିକ୍ସରେ ନିଜକୁ ଖାପ ଖୁଆଇପାରି ନାହିଁ, ଏଭଳି ସ୍ଥିତିରେ ଆଗାମୀ ଦିନରେ କଂଗ୍ରେସକୁ ଆପଣ କେଉଁ ସ୍ଥାନରେ ଦେଖୁଛନ୍ତି? ମୁଁ ଅତୀତକୁ ଯିବିନି କାରଣ ସମୟ ବହୁତ କମ୍ ଅଛି, କି ଶରତ ରାଉତ ଭଲ ଭାବରେ ଜାଣନ୍ତି କଂଗ୍ରେସ ମୋଟାମୋଟି ଜାତୀୟ ଦଳ, କଂଗ୍ରେସର ଓଡ଼ିଶାରେ ଯେଉଁ ସଙ୍କଟଟି ଦେଖାଦେଇଛି, ଜାତୀୟ ସ୍ତରରେ ଅଛି ସଙ୍କଟ ଦେଖାଯାଇଛି ବୋଲି ଓଡ଼ିଶାର ସଙ୍କଟ ବଢ଼ିଛି। କଥା ହେଉଛି କଂଗ୍ରେସ ଗୋଟେ ଜାତୀୟ ଦଳ, ଆର ଜାତୀୟ ଦଳର ନେତୃତ୍ୱର ଆକର୍ଷଣଟା 1900 ଯେତେବେଳେ କଂଗ୍ରେସ ଦୁର୍ବଳ ହେଇଯାଏ, ମୁଁ ତ ଯେତେବେଳେ କଂଗ୍ରେସରେ ଦୁର୍ବଳ ହେଇଥିଲା, କଂଗ୍ରେସ କ୍ଷମତା ନଥିଲା, ବିଜୁ ପଟ୍ଟନାୟକ କଂଗ୍ରେସରୁ ବାହାରିକି ଉତ୍କଳ କଂଗ୍ରେସ କରି କଂଗ୍ରେସର ସବୁ ଲୋକଙ୍କୁ ନେଇଯାଇଥିଲେ, ତା ସତ୍ତ୍ୱେ ଏଠି କଂଗ୍ରେସ ହେବାକୁ ସମୟ ଲାଗିଲାନି। 1980 ମସିହାରେ ମଧ୍ୟ ସେହି କଥା ହେଲା, କାହିଁକିନା କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ଥିଲା, କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱର କାର୍ଯ୍ୟକ୍ରମ ଥିଲା। ବର୍ତ୍ତମାନ କଂଗ୍ରେସର ସେଇଟି ଆଉ ନାହିଁ, ରାଜ୍ୟ ସ୍ତରରେ ମଧ୍ୟ ଯେଉଁ ନେତୃତ୍ୱ ଅଛି, ଆପଣ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ହେଇଗଲେ, ଆପଣ ମଧ୍ୟ 10 ବର୍ଷ କାଳ କେନ୍ଦ୍ର କ୍ଷମତାରେ ଥିଲେ, ମାନେ ମେଣ୍ଟ ୟୁପିଏ ସରକାର ଥିଲେ, ୟୁପିଏ ସରକାର ଥିଲାବେଳେ ସେତେବେଳେ କାହିଁ କଂଗ୍ରେସ ଏଠି ସବୁ ନିର୍ବାଚନ ଆଗ ଭୋଟ ଆର କମିଲା କେମିତି? ଆପଣ କଂଗ୍ରେସର ଯେ ଦେଖି ଆସିବ, ଆପଣ 2004 ଯଦି ସେଠି କେନ୍ଦ୍ରରେ କ୍ଷମତାରେ ଆସିଗଲା, ତା ପରବର୍ତ୍ତୀ ନିର୍ବାଚନରେ କଂଗ୍ରେସର ଭୋଟ କମି କମି ଗଲା, କାହିଁ ଗଲା ସେଠି ଭାବନ୍ତୁ। ତେଣୁ ଏଠି ଗୋଟେ ରାଜ୍ୟ ନେତୃତ୍ୱରେ ସଙ୍କଟ ଅଛି ଏବଂ ବିଜେପି ନିଶ୍ଚିତ ସମ୍ବଳ ପାଉ, କିନ୍ତୁ ସଙ୍ଗଠନ କରିବା ପାଇଁ ତାଙ୍କ ଭିତରେ ଯେଉଁ ପ୍ରବୃତ୍ତି, ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ ନିଷ୍ଠା ଅଛି, ସେଇଟା କଂଗ୍ରେସ ଦଳରେ ନାହିଁ। ଆଶ୍ଚର୍ଯ୍ୟ କଥା, ସେମାନେ ଧରି ନେଇଥିଲେ ଯେ ଇଏ କେତେ ଦିନ ରହିପାରିବେନି, ଯେ ତାଙ୍କୁ ତଡ଼ିଲା ଆମକୁ ପୁଣି ଲୋକ ବସେଇଦେବେ, କାରଣ ଅତୀତରେ ଥରେ ଥରେ କଥା ହେଇଛି ସେଇ ଭୂତ ମାନେ ସେଇ ଚିନ୍ତାଧାରା ସେମାନଙ୍କୁ ଏଠି ଆଉ ସଙ୍ଗଠନ ସଙ୍ଗଠନ। ସିଧା ପ୍ରଶ୍ନର ଉତ୍ତର ଦିଅନ୍ତୁ ଶ୍ରୀ ରବିଦାସ, କଂଗ୍ରେସ ଆଗାମୀ ଦିନରେ ସରକାରକୁ ଫେରିବ ନା ସତ୍ତା ହରାଇବ, ସ୍ଥିତି କ'ଣ ବର୍ତ୍ତମାନ, ସ୍ଥିତିକୁ ନେଇ ଆପଣ କ'ଣ ଆକଳନ କରୁଛନ୍ତି? ନାଇଁ ନାଇଁ, ଦେଖନ୍ତୁ ଓଡ଼ିଶାରେ ବର୍ତ୍ତମାନ କି ତୃତୀୟ ଦଳକୁ ଚାଲି ଯାଇଛନ୍ତି, କେତେବେଳେ ଆପଣ ସରକାର ଆସିଯିବେ ବୋଲି ଭାବିବେ? ଯେତେବେଳେ
ରାଜ୍ୟ ଶାସନ କ୍ଷମତା ଯିଏ ଅଛି ତାର ମୁଖ୍ୟ ବିରୋଧୀ ଦଳ ଥିଲେ ସେତେବେଳେ ଆଶା କରାହଉଥିଲା, ବର୍ତ୍ତମାନ ଲୋକ ସେଇ ଆଶା କରିପାରୁନାହାନ୍ତି। ସେଇ ଆଶା କରିବାକୁ ହେଲେ ଦଳର ଯେଉଁ ସଂଗଠନ କାର୍ଯ୍ୟକ୍ରମ ଦରକାର, ଯେଉଁ ନେତୃତ୍ୱର ଆବଶ୍ୟକ ଦରକାର, ତାହା ଓଡ଼ିଶା କଂଗ୍ରେସରେ ବର୍ତ୍ତମାନ ନାହିଁ। ଏଇଟା ସ୍ୱୀକାର କରିବାକୁ ପଡ଼ିବ। ଏବଂ ସେଇଥିପାଇଁ ଯୁବକମାନେ ଛାତ୍ରମାନେ ଆସିବେ କେତେବେଳେ ଦଳକୁ, ଗୋଟେ ଆଶା ସୃଷ୍ଟି ହେଲେ ତ ଜାତୀୟ ସ୍ତରରେ ନେତୃତ୍ୱର ଆକର୍ଷଣ ନାହିଁ ଏବଂ ରାଜ୍ୟ ସ୍ତରରେ ମଧ୍ୟ ଏ ଦିଗରେ କୌଣସି ସାଂଗଠନିକ କାର୍ଯ୍ୟକଳାପ ନାହିଁ। ଆପଣ ଗୋଟେ କଂଗ୍ରେସ ଅଛି 16% ଭୋଟକୁ ଆସିଗଲାଣି, ଏଇଟା ଦେଖନ୍ତୁ 16% ଭୋଟକୁ ଯଦି ଆପଣ 22%କୁ ନେଇପାରିବେ, ପୌର ନିର୍ବାଚନ ତ ଆଗରେ ଅଛି, ଦେଖନ୍ତୁ ସେଥିପାଇଁ କାର୍ଯ୍ୟ କରନ୍ତୁ। କୋଉ ଯାଏ ଯାଉଛି ଏ ତ ପୌର ନିର୍ବାଚନକୁ ଆଖି ଆଗରେ ରଖି କାମ କରନ୍ତୁ। ସେ ନହେଲା ପର୍ଯ୍ୟନ୍ତ ଆପଣ କେମିତି କହିପାରିବେ? ମୁଁ ତ ଦେଖୁଛି ପ୍ରତି ନିର୍ବାଚନ କମି କମି ଯାଉଛି ଏବଂ ଯେଉଁ କାରଣରୁ ସଞ୍ଜୟ ଜେନା ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସର ଯେଉଁ ସ୍ଥିତି କୁହାଯାଉଛି ଯେ ବୁଡ଼ି ଯାଉଥିବା ଡଙ୍ଗା, ଏ ଡଙ୍ଗାକୁ କିଏ ସାହାରା ଦେବ, କିଏ କୂଳରେ ଲଗେଇବ? ଦେଖନ୍ତୁ, ଲୋକହିତ ସାହାରା ଦେଇପାରିବେ, ଲୋକହିତ ଆଗକୁ ନେଇପାରିବେ, କିନ୍ତୁ ଲୋକଙ୍କୁ ସାଙ୍ଗରେ ନେବେ କେତେବେଳେ? ଯେତେବେଳେ ଲୋକଙ୍କର ବିଶ୍ୱାସ ଜିତିବେ। ଯେତେବେଳେ ଗୋଟିଏ ପ୍ରତିଷ୍ଠିତ ଦଳ ଅଛି, ଦୀର୍ଘ ଦିନ ହେଲା ଶାସନ କରୁଛି, କଂଗ୍ରେସ ଦଳ ମୁଖ୍ୟ ବିରୋଧୀରୁ 3 ନମ୍ବର ଦଳକୁ ଯାଇଛି, ଆଉ ଗୋଟିଏ ଦଳ 3 ନମ୍ବରରୁ 2 ନମ୍ବର ସ୍ଥାନକୁ ଯାଇଛି, ଯେତେବେଳେ ଆଣ୍ଟି ଇନକମ୍ବାନ୍ସି ତିଆରି ହୁଏ, ନର୍ମାଲି 1 ନମ୍ବର ଦଳ ବିରୁଦ୍ଧରେ ଯିଏ ଶକ୍ତିଶାଳୀ ଥାଏ ଲୋକମାନେ ତା ପାଖକୁ ଯାଆନ୍ତି। ଉଦାହରଣ ଅଛି, ଆମ ଆଦମୀ ପାର୍ଟି ଅଛି, ପାର୍ଟି ତିଆରି ହେଲା 1 ନମ୍ବର ଦଳ 2 ନମ୍ବର ଦଳକୁ 3 ନମ୍ବର ଦଳକୁ ରିପ୍ଲେସ୍ କରିକି ସମସ୍ତଙ୍କ ଭୋଟ ନେଇକି 1 ନମ୍ବର ହେଇଗଲା। କିନ୍ତୁ ସେଥିପାଇଁ ଗୋଟେ ପ୍ରାକ୍ ସୂଚନା ଦେଖାଯାଏ ଯେ ଆର ଗୋଟେ ରାଇଜିଂ ଟ୍ରେଣ୍ଡ ଅଛି ଓଡ଼ିଶାରେ, କଂଗ୍ରେସ ପଛକୁ ଯାଇଛି ଆଉ ଆଗକୁ ଯିବାର କିଛି ସଙ୍କେତ ଦେଖାଯାଉନି। ବିଜେଡି ତ ଆଜି 1 ନମ୍ବରରେ ଅଛି, ବହୁତ ଶକ୍ତିର ସହିତ ଅଛି, କଂଗ୍ରେସର ଭବିଷ୍ୟତ ନେଇକି ସନ୍ଧିହାନ ଅଛନ୍ତି। ନିଶ୍ଚିତ ଭାବରେ ମୁଁ କଂଗ୍ରେସର ଭବିଷ୍ୟତ ନେଇକି ସନ୍ଧିହାନ ଏଇଥିପାଇଁ ଅଛି, କଂଗ୍ରେସ ତରଫରୁ 1 ନମ୍ବର ହେବା ପାଇଁ ଯେଉଁ ଉଦ୍ୟମ ଦେଖାଯିବା କଥା ସେ ଉଦ୍ୟମ ଦେଖାଯାଉନି, ଆଉ ଲୋକମାନେ କଂଗ୍ରେସ ସହିତ ଯୋଡ଼ିବାର ସଙ୍କେତ ଦେଖାଉନାହାନ୍ତି ସେଇଥିପାଇଁ। ଓକେ, ଶରତ ରାଉତଙ୍କ ପାଖକୁ ଆସିବା ପୂର୍ବରୁ ରବିଦାସଙ୍କର ଆଉ ଏକ କମେଣ୍ଟ ନେବାକୁ ଚାହିଁବି। ଶ୍ରୀଯୁକ୍ତ ରବିଦାସ, ଆପଣଙ୍କଠାରୁ ଏହା ମଧ୍ୟ ଜାଣିବାକୁ ଚାହିଁବି ଯେ ଲୋକ କ'ଣ ପାଇଁ କଂଗ୍ରେସକୁ ଏପର୍ଯ୍ୟନ୍ତ ଗ୍ରହଣ କରିପାରୁନାହାନ୍ତି? ଦଳୀୟ କନ୍ଦଳ ପ୍ରମୁଖ ସମସ୍ୟା ପାଲଟୁଛି ନା କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଧାରଣା ହୋଇଛି ଯେ କଂଗ୍ରେସ ଗୋଟେ ପ୍ରମୁଖ ବିରୋଧୀ ଦଳ ହେବା ପାଇଁ ଏପର୍ଯ୍ୟନ୍ତ ସେଭଳି ଶକ୍ତି ସାମର୍ଥ୍ୟ ଜୁଟେଇ ପାରିନାହିଁ ଏବଂ ସରକାରଙ୍କୁ ଯେଭଳି ବିରୋଧ କରିବା କଥା ଯାହାକି ବିଜେପି କରୁଛି, କଂଗ୍ରେସ ଠିକ୍ ସେଭଳି ଭାବେ ଦୃଢ଼ ଷ୍ଟାଣ୍ଡ ନେଇପାରୁନାହିଁ। ଏକ୍ଜାକ୍ଟଲି, ଶୁଣନ୍ତୁ, ମୁଁ ପ୍ରଥମରୁ କହିଥିଲି କଂଗ୍ରେସର ଅନେକ ସମୟରେ ଯେତେବେଳେ ଅସୁବିଧା ପଡ଼ିଯାଏ ଜାତୀୟ ନେତୃତ୍ୱର ଆକର୍ଷଣ ବଳରେ ରହିଯାଆନ୍ତି, କିନ୍ତୁ ବର୍ତ୍ତମାନ ଜାତୀୟ ନେତୃତ୍ୱର ମଧ୍ୟ ଆକର୍ଷଣ ନାହିଁ। ରାଜ୍ୟ ସ୍ତରରେ ଯଦି ଦେଖିବେ କେତେବେଳେ ଆସନ୍ତି, ଗୋଟେ ଆଶାର ସଞ୍ଚାର ହେଲେ ଆସିବେ, ଲୋକ ଏଇ ଜରିଆରେ ବା ଏଇ ସଂଗଠନ ଜରିଆରେ ହେଇପାରିବ ବା ଏଇ ସଂଗଠନ ଜରିଆରେ ପ୍ରତ୍ୟେକ ଲୋକ, ଯେଉଁମାନେ ଯୁବକମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ଛାତ୍ରମାନେ ଅଛନ୍ତୁ, ସେଇ ସଂଗଠନକୁ ଆସନ୍ତି ଯାହା ପାଖରେ କାର୍ଯ୍ୟକ୍ରମ ଥିବ, ନିର୍ଦ୍ଦିଷ୍ଟ ଆଦର୍ଶ ଥିବ, କାମ କରିବା ପାଇଁକା ସଂଗଠନ କରିବା ପାଇଁକା ନେତୃତ୍ୱ ଥିବ ଏବଂ ସେ ମନବୃତ୍ତି ଥିବ। ଏଇଟା ବର୍ତ୍ତମାନ ରାଜ୍ୟ କଂଗ୍ରେସରେ ମୁଁ କହିବି ଯେ ଗଲା 20 ବର୍ଷ ଭିତରେ ମୁଁ ଦେଖୁଛି, ଦେଖନ୍ତୁ କ୍ରମାଗତ ଭାବରେ ପ୍ରତି ନିର୍ବାଚନ 2004 ପରଠୁ ଆପଣ ଦେଖିବେ କ୍ରମାଗତ ଭାବରେ ପ୍ରତି ନିର୍ବାଚନରେ ସେ ପଞ୍ଚାୟତ ନିର୍ବାଚନ ଭୋଟ କମି କମି ଯାଉଛି। ଏଇ ଧାରାକୁ ଦେଖିଲା ପରେ ଆପଣ କେମିତି ଭାବିପାରିବେ ଯେ ଏ ଦଳ କ'ଣ କଲେ, କିପରି କଲେ ଏଇଟାକୁ ଆସିପାରିବ ଲୋକଙ୍କର ବିଶ୍ୱାସ? ୟେସ୍, ଏ ଦଳ ବା ଏ ଦଳ ନେତାମାନେ ଯାହା କରୁଛନ୍ତି ସେଥିରେ ଆଙ୍କ ଭିତରେ ଆଶାର ସଞ୍ଚାର ହେଉଛି, ଏମାନେ ରିପ୍ଲେସ୍ କରିପାରିବେ, ଏମାନେ କାଲି ସମୟରେ କ୍ଷମତାକୁ ଆସିପାରିବେ ବା ଏମାନଙ୍କ ଜରିଆରେ ଏଇ କାର୍ଯ୍ୟ ସାଧିତ, ଅପୋଜିସନ୍ ମଧ୍ୟ ଅନେକ କାର୍ଯ୍ୟ ସାଧିତ ହେଇପାରିବ, ଗୋଟେ ଅପୋଜିସନ୍ ପାର୍ଟି ତାର ଭୂମିକା ବଳରେ ମଧ୍ୟ ଅନେକ କାର୍ଯ୍ୟ ସାଧିତ କରିପାରିବ, ସେ ଭୂମିକା ମଧ୍ୟ ଆମେ ନେଉଛେ କି ଏବଂ ନବା ପାଇଁ ଯୋଉ ସାଂଗଠନିକ ଦୃଢତା ଦରକାର, ନେତୃତ୍ୱ ଦରକାର, କାର୍ଯ୍ୟକ୍ରମ ଆମେ କରୁଛେ କି ଦାବି କରୁନାହାନ୍ତି ନା? ଓକେ, ଶ୍ରୀଯୁକ୍ତ ଶରତ ରାଉତ, ଶେଷ ରିଆକ୍ସନ ନେବାକୁ ଚାହିଁବି ଆପଣଙ୍କର, ଯେ ଲୋକଙ୍କ ମଧ୍ୟରେ ଯେଉଁ ବିଶ୍ୱାସ ରହିଛି କଂଗ୍ରେସ, ସେ ବିଶ୍ୱାସ ଜିତିବାରେ ପୁଣି ଥରେ ସଫଳ ହେବ, ଆଉ ସେ ବିଶ୍ୱାସ ଜିତିବାକୁ କେତେ ବିରତି ଦରକାର? ପୁରା ଏକଦମ ସାଫ ଭାବେ କୁହନ୍ତୁ, ନୋ ଡିପ୍ଲୋମାଟ, ଯେ ଆପଣଙ୍କ କେତେ ଦିନର ବିରତି ଦରକାର? ମୋଠୁ ଅଧିକ କଂଗ୍ରେସ ରବି ଭାଇ, ମୋଠୁ ଅଧିକ କଂଗ୍ରେସ ଯିଏ ଯେଉଁ କାରଣ ଗୁଡ଼ିକ ଏଠି ଅବତରଣ କଲେ ସିଏ ନିଜେ ଉପଲବ୍ଧି କରିଛନ୍ତି ଏବଂ ତାକୁ ଅପହରଣ କରିଛନ୍ତି। ମୁଁ ଗୋଟିଏ କଥା କହିବି ସଂକ୍ଷେପରେ, ଆପଣ କହିଲେ ମୁଁ ସଂକ୍ଷେପରେ କହୁଛି, ମୁଁ ବହୁତ ଆଶାବାଦୀ ଯେ କଂଗ୍ରେସ ପୁଣି ତା ସ୍ଥିତି ଫେରି ପାଇବ ରାଜ୍ୟରେ ଏବଂ ଦେଶରେ।
ଏବଂ ରବି ଭାଇ ଯୋଉ କଥାଟି କହିଲେ, ଯଦି ସେ କାରଣ ଗୁଡିକ ଆମେ ନିରାକରଣ କରିପାରିବା ତାହେଲେ କଂଗ୍ରେସ ଆସିପାରିବ କି ନାହିଁ? ରବି ଭାଇ କୁହନ୍ତୁ, ଯଦି ଯୋଉ କାରଣ ଯୋଗୁଁ କଂଗ୍ରେସ ସେଠି ଦୁର୍ବଳ ହଉଛି, ଲୋକଙ୍କଠୁ ଦୂରେଇ ଯାଉଛି, ଲୋକ ସମର୍ଥନ ମିଳୁନାହିଁ, ଯଦି ସେ କାରଣ ଗୁଡିକ ନିରାକରଣ ହେଇପାରିବ ତାହେଲେ କଂଗ୍ରେସ ନିଶ୍ଚିତ ଭାବରେ ଆସିବ, ଏ ବିଶ୍ୱାସ ମୋ ମନରେ ଅଛି ଏବଂ ମୁଁ ଦୃଢ ଆଶାବାଦୀ। ଓକେ, ବହୁତ ବହୁତ ଧନ୍ୟବାଦ। ଶରତ ରାଉତ ବରିଷ୍ଠ କଂଗ୍ରେସ ନେତା, ରବି ଦାସ ବରିଷ୍ଠ ସାମ୍ବାଦିକ, ଏବଂ ସଞ୍ଜୟ ଜେନା ଅର୍ଗସ ସମ୍ପାଦକ ଆମ ସହିତ ଆଲୋଚନା କରୁଥିଲେ ଯେ 136ତମ ପ୍ରତିଷ୍ଠା ଦିବସ କଂଗ୍ରେସ ପାଳନ କରିଥିବା ବେଳେ ଆଗାମୀ ଦିନରେ ରାଜ୍ୟବାସୀଙ୍କୁ ଶାସନ ଭାର କଂଗ୍ରେସକୁ ଅର୍ପଣ କରୁଛନ୍ତି, ବା କଂଗ୍ରେସ ସତ୍ତାକୁ ଫେରୁଛି ନା ତା ସତ୍ତା ହରଉଛି, କ୍ଷମତାକୁ ଫେରୁଛି ନା ସତ୍ତା ହରଉଛି, ତାହା ବଡ଼ ପ୍ରଶ୍ନ ଭାବେ ସାମ୍ନାକୁ ଆସିଛି। ସମୟ ସରିଛି, ବିତର୍କକୁ ଏଇଠି ରଖୁଛୁ। ନମସ୍କାର।